ବି ଦବି ଯାଇଛି। ନାଇଁ ଦବି ନାହିଁ ସେ ଉଠି ପାରୁନାହାନ୍ତି ଆଉ। କାଦ ହେଇଛି ଜଣେ ହେଲେ ସେ ଟିକେ ଦୁର୍ବଳିଆ ଲୋକ କାହିଁ ଇଆଡ଼େ ଆସୁଥିଲେ କେଜାଣି। ଗାଧେଇ ଆଉଛନ୍ତି ବୋଲି କହୁଛନ୍ତି ପରା। ଓହୋ ଏତିକି ହେଲେ ପଡି ଯାଇଛନ୍ତି କେମିତିକି ହେଲେ ଉଠି ପାରିବେ। ମୁଁ ଅଛି ପାଖରେ ଟେନସନ୍ ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କରିଦେବା। ନାଇଁ ଘରେ ତାଙ୍କର ଆସିକି ନେଇଯିବେ। ତାଙ୍କର 3 ଜଣ। ଏକୋଇଶା ସିଂହାର ଯେ ତା ନମ୍ବରଟା ନମ୍ବର ଅଛି ନହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ ଯାଇକି ନେଇକି ପଳେଇବେ। ପାଣିର ନମ୍ବରଟା ଅଛି କି ନାହିଁ। ହେପଟୁ ଆସ ନାହିଁ ଜମା ଏଇପଟୁ ହେପଟୁ ଯେପଟୁ ଯାଇଥିଲୁ ସେପଟୁ ଯେପଟୁ ଯାଇଥିଲୁ ସେପଟୁ ନ ଆସେ। ହେ ପଥର ପାଖକୁ ଯା ଧୋଇ ଦେ ଟିକେ। ତୁ ପାଟି ଟା ବନ୍ଦ କରି ରଖିଲେ ନାହିଁ ଯେ। ନାଇଁ ଦେବେ ହେବାଠୁ କେହି ଆଉ ଚଳ ବିଚଳ କରିନାହାନ୍ତି ଗାଧୋଇ ଯାଇଛି ନା ହେଇଠି ଶୁଖିଲାରେ। ଶୁଖିଲା ଇପଟେ ଗାମଛାରେ କାହିଁ ହେଇଛି ସେ ମୋ ଏ ପୁଣି ଇ ପଟୁ ଯିବାଟା ତାର ଅନୁଚିତ ଥିଲା ଏଇ ବାଟ ପଟୁ। ଭାଇ ଆଗରେ ପାଣି ବି ଥିବା ଯଁ କି ଦେଖିକି। ପାଣି ଅଳ୍ପ ଅଛି କାନ୍ଥରେ। ଲାଗୁନାହିଁ ସାର୍। ନାଇଁ 108 ଲଗେଇନି ସେମାନେ ଯଦି ଆସିବେ ବୋଲେ ତାକୁ ନେଇଯିବେ ବୋଲେ ନେଇଯିବେ ନା।